ମୌମିତା ନିଜେ ଜଣେ ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲ୍ ଥିଲେ। ତାଙ୍କୁ ଯିଏ ମର୍ଡ଼ର କରିଛନ୍ତି ସିଏ ନିଜେ ଗୋଟେ ଶିକ୍ଷାନୁଷ୍ଠାନ ତିଆରି କରିଥିଲେ। ସେ ନିଜେ ଶିକ୍ଷାନୁଷ୍ଠାନ ତିଆରି କରିକି ଯଦି ଜଣଙ୍କୁ ମର୍ଡ଼ର କରୁଛନ୍ତି ତାହେଲେ ପିଲାମାନେ ତାଙ୍କ ଶିକ୍ଷାନୁଷ୍ଠାନରୁ କ'ଣ ଶିକ୍ଷା ଲାଭ କରିବେ? ଏଇଟା ବହୁତ ହିଁ ନୀଚ ପ୍ରକୃତିର ଲୋକ ସିଏ ନିହାତି ଭାବରେ ମୁଁ କହିବି। ଆଉ ଆପଣ ଯଦି କହିବେ କି ମୁଁ ମହିଳା କମିଶନର ଅଧ୍ୟକ୍ଷ ହୋଇଥିଲେ ମୁଁ କ'ଣ କରିଥାନ୍ତି, ମୁଁ ପ୍ରଥମେ ତୁରନ୍ତ ହିଁ ଏଇ କେସ୍ର କେଉଁମାନେ ସଂଶ୍ଲିଷ୍ଟ ଅଛନ୍ତି ସେମାନଙ୍କୁ, ଷଡ଼ଯନ୍ତ୍ରରେ କେଉଁମାନେ ସଂଶ୍ଲିଷ୍ଟ ଅଛନ୍ତି ସେମାନଙ୍କୁ ବାହାର କରିଥାନ୍ତି ଏବଂ ସେମାନଙ୍କୁ ନ୍ୟାୟ ଅନୁସାରେ ଯାହା ଦଣ୍ଡ ଦେବା କଥା ସେଇଆ ହିଁ, ସେଇଟା କେମିତି ହୋଇପାରିବ ସେଇ ପ୍ରୋସେସ୍ରେ ମୁଁ ଯାଇଥାନ୍ତି। ଆଉ ଯେତେ ଜଲ୍ଦି ହୋଇପାରିବ ସେତେ ଜଲ୍ଦି ନ୍ୟାୟ ଦେବା ପାଇଁ ମମିତାଙ୍କ ଘର ଲୋକଙ୍କୁ ମୁଁ ସେଇଆ ହିଁ ଟ୍ରାଏ କରିଥାନ୍ତି।